ଶେଷ ହେଲା 37ତମ ରାଜ୍ୟ ଯୁବ ବାସ୍କେଟବଲ୍ ପ୍ରତିଯୋଗିତା। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଠାରେ ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ବାସ୍କେଟବଲ୍ ପ୍ରତିଯୋଗିତା ଆଜି ଶେଷ ହୋଇଛି। ଉଭୟ ପୁରୁଷ ଓ ମହିଳା ବର୍ଗରେ ପୁରୀ ଜିଲ୍ଲା ବିଜୟ ଲାଭ କରିଛି। ଉଦ୍‌ଯାପନୀ ଦିବସରେ ରାଜ୍ୟ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟ ଟିମ୍‌କୁ ପୁରସ୍କାର ବିତରଣ କରିଥିଲେ। ରାଜ୍ୟରେ ବାସ୍କେଟବଲ୍ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକଗୁଡ଼ିଏ ପଦକ୍ଷେପ ହାତକୁ ନେଇଛନ୍ତି। କିପରି ତୃଣମୂଳ ସ୍ତରରୁ ଖେଳାଳି ଚୟନ ଓ ସେମାନଙ୍କର ଦକ୍ଷତା ବିକାଶ କରାଯିବ ସେ ନେଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଇଛି। ରାଜ୍ୟ ବାସ୍କେଟବଲ୍ ସଂଘ ବିଗତ ଅନେକ ବର୍ଷ ଧରି ଅନେକ ଦକ୍ଷତାବାନ ଖେଳାଳି ସୃଷ୍ଟି କରିପାରିଛି, ତେବେ ଏହି ଖେଳକୁ କିପରି ଅଧିକ ମାତ୍ରାରେ ବିକଶିତ କରିହେବ ସେ ନେଇ ସମସ୍ତ ଯୋଜନା କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ବାସ୍କେଟବଲ୍ ସଂଘର ସମ୍ପାଦକ ଅଶୋକ କୁମାର ସାହୁଙ୍କ ମତରେ ବିଗତ 4 ଦିନ ଧରି ଯେଉଁ ରାଜ୍ୟସ୍ତରୀୟ ମୁକାବିଲା କରାଗଲା ସେଥିରୁ ଦକ୍ଷ ଖେଳାଳି ନଜରକୁ ଆସିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତା ପାଇଁ ସେମାନଙ୍କୁ ଚୟନ କରାଯିବ ଓ ସେମାନେ ନିଶ୍ଚୟ ଓଡ଼ିଶାକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି। ମୁଁ ହେଲି ଅଶୋକ କୁମାର ସାହୁ, ଓଡ଼ିଶା ରାଜ୍ୟ ବାସ୍କେଟ୍ ସଂଘର ସମ୍ପାଦକ। ଏଇଟା ଆମର 10 ତାରିଖ ଆରମ୍ଭ ହେଲା, ଆଜି ଏହାର ଉଦ୍‌ଯାପନ ଉତ୍ସବ। ଏ ବର୍ଷ ମାନେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ମ୍ୟାକ୍ସିମମ୍ ଆମର 27ଟି ବାଳକ ବିଭାଗରେ ଆଉ 17ଟି ବାଳିକା ବିଭାଗରେ ଅଂଶଗ୍ରହଣ କରିଛନ୍ତି। ଇଭେନ୍ ଏ ବର୍ଷ ନୂଆକରି ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟ ଜଏନ୍ କରିଛନ୍ତି ଏଥର ଖେଳରେ। ବହୁତ ଉତ୍ସାହ ଲାଗୁଛି, 400 ପାଖାପାଖି ପୁଅ ଝିଅ ଅଂଶଗ୍ରହଣ କରିଥିଲେ, 50 ଜଣ ଅଫିସିଆଲ, ବହୁତ ମାନେ ଉତ୍ସାହଜନକ ହେଇଛି ସେମାନଙ୍କର ପ୍ରତିଯୋଗିତା ପାଇଁ। ଆଜି ଫାଇନାଲ୍ ଖେଳ ପୁରୀ ଏବଂ ଓଏସ୍ସି କଟକ ମଧ୍ୟରେ ହେଉଛି ବାଳକରେ, ଏବଂ ବାଳିକାରେ ହେଲା ପୁରୀ ଏବଂ ଏଣ୍ଟରଟେନ୍ କଟକ ଭିତରେ ପ୍ରକାଶ। ଆମର ଦେଖନ୍ତୁ ଆଭିମୁଖ୍ୟରେ ମାନେ ସବ୍ ଜୁନିୟର ୟୁଥ୍ ହେଲା ମେନ୍ ବେସ୍, ବେସ୍ ହେଲା ପ୍ରତି ଖେଳର, ଏଇଟା ହେଲା ଆମର 17 ବର୍ଷ ତଳ ଖେଳ। ତେଣୁ ଏଇଠୁ ଯଦି ବେଶୀ ପିଲା ବାହାରିବେ ତେଣୁ ଆଗକୁ ଭବିଷ୍ୟତରେ ବହୁତ ଭଲ ଟିମ୍ ସବୁ ବାହାରିବେ, ଆଉ ଖେଳ ଯେମିତି ଚାରିଆଡ଼େ ପ୍ରଚାର ହେବ, ଯେମିତି ଓଡ଼ିଶାରେ ପ୍ରତି ଜିଲ୍ଲା ଯଦି ହେଇପାରିବ ତେଣୁ ଓଡ଼ିଶା ପାଇଁ ବହୁତ ଭଲ ଖେଳାଳି ମିଳିବ ଆଗକୁ। ନ୍ୟାସନାଲ୍କୁ ଯିବାକୁ ନ୍ୟାସନାଲ୍ରେ ଯେମିତି ଭଲ ଆମର ରହିବ ସମ୍ମାନ, ବା ଯେମିତି ଭଲ ଖେଳିପାରିବେ ପିଲାମାନେ, ସେଇ ଆଶା ଉଦ୍ଦେଶ୍ୟ ରଖିକି ଏସବୁ କରାଯାଉଛି ଆଉ। ଆପଣ ବର୍ତ୍ତମାନ ଯେଉଁ ବାସ୍କେଟବଲ୍ ଚମ୍ପିଅନସିପ୍ ଦେଖୁଛନ୍ତି, ଏଇଟା ହେଉଛି ୟୁଥ୍ ବାସ୍କେଟବଲ୍ ଚମ୍ପିଅନସିପ୍, ବୋଥ୍ ଫର୍ ବଏଜ୍ ଆଣ୍ଡ ଗର୍ଲସ୍, ବା ମେନ୍ ଆଣ୍ଡ ଓମେନ୍। 17 ବର୍ଷରୁ କମ୍ ଥିବା ପିଲାମାନେ ଏଥିରେ ଖେଳୁଛନ୍ତି। ତ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ବିଭିନ୍ନ ଖାଲି ବାସ୍କେଟବଲ୍ ନୁହେଁ, ସମସ୍ତ ଖେଳ ଏବଂ ପାଇଁକି କ'ଣ ପ୍ରୋତ୍ସାହନ କରାହେଉଛି, ଆମର ବର୍ତ୍ତମାନ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବାରମ୍ବାର କହୁଛନ୍ତି ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ତରଫରୁ, ଯେ ଗ୍ରାସରୁଟ୍ ବା ତୃଣମୂଳ ସ୍ତରରେ ଆମର କ୍ରୀଡ଼ାର କିଭଳି ମାନେ କ୍ରୀଡ଼ାରେ ପିଲାମାନେ ସମସ୍ତେ କେମିତି ସୁବିଧା ପାଇପାରିବେ, ସ୍କୁଲ କଲେଜରେ ପାଠ ପଢ଼ୁଥିବା ନ ପଢ଼ୁଥିବା ସମସ୍ତେ କ୍ରୀଡ଼ାରେ କିଭଳି ଭାଗ ନେଇପାରିବେ, ସେଥିପାଇଁକି 2ଟା ଜିନିଷ, ଗୋଟେ ହେଉଛି ପ୍ରତିଯୋଗିତା କମ୍ପିଟିସନ୍ ରେଗୁଲାର ବା ନିୟମିତ ଭାବରେ କରିବାକୁ ପଡ଼ିବ, ଏବଂ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ତ ରାତାରାତି ବଢ଼ିପାରିବନି, ଯାହା ହେବ ଅଛି ତାକୁ ଆଗକୁ ନିଶ୍ଚୟ ଉନ୍ନତ କରାଯିବ, ଏବଂ ଗ୍ରାମାଞ୍ଚଳ ଏବଂ ବିଭିନ୍ନ ଗ୍ରାସରୁଟ୍ରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ତିଆରି। କିନ୍ତୁ କମ୍ପିଟିସନ୍ ଯଦି ନ କରାଯିବ ତାହେଲେ ଆମେ ପ୍ରତିଭା ଅନ୍ୱେଷଣ କରିପାରିବାନି ଏବଂ ପିଲାଙ୍କ ମାନଙ୍କ ମଧ୍ୟରେ ଉତ୍ସାହ ହେବ। ତେଣୁ କମ୍ପିଟିସନ୍ ବିଭିନ୍ନ ଯେଉଁ ଆମର କ୍ରୀଡ଼ା ଆସୋସିଏସନ୍ ମାନଙ୍କ ଜରିଆରେ ବିଭିନ୍ନ ଜାଗାରେ କ୍ରୀଡ଼ା କମ୍ପିଟିସନ୍ସ କରାଯାଉଛି। ଆପଣ କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।